ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପରେ ସବୁଠି ଉତ୍ସାହ। କିଏ ବିଜୟ ଉତ୍ସବ ପାଳୁଛି ତ କିଏ ଦୀର୍ଘ ଦିନର ଅପେକ୍ଷା ପରେ ଅଯୋଧ୍ୟା ଯାଇ ରାମ ମନ୍ଦିରର ଦର୍ଶନ କରୁଛି। ଠିକ୍ ଏମିତି ଗୋଟିଏ ନିଆରା ଢଙ୍ଗରେ ତାଳଚେରରୁ ଚାଲି ଚାଲି ଯାଇ ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ ରାମ ମନ୍ଦିରରେ ରାମଙ୍କୁ ଦର୍ଶନ କରି ଫେରିଛନ୍ତି ଓଡ଼ିଆ ପୁଅ ଶୁଭମ ସାହୁ। ତାଙ୍କ ସହିତ ଆଲୋଚନା କରିବା। ଶୁଭମ, ଅଯୋଧ୍ୟାରେ ପହଞ୍ଚିଲ, ରାମ ମନ୍ଦିର ଦର୍ଶନ କରି ଆଜି ଫେରିଲ, କେମିତି ଥିଲା ଏ ଯାତ୍ରା ଆଉ ଏବେ କେମିତି ଅନୁଭୂତ ହେଉଛି? ଜୟ ଶ୍ରୀରାମ ସମସ୍ତଙ୍କୁ। ତ ମାଇସେଲ୍ଫ ଶୁଭମ କୁମାର ସାହୁ। ତ ମୁଁ ଓଡ଼ିଶା ତାଳଚେରରୁ ଅଯୋଧ୍ୟା ରାମ ମନ୍ଦିର ପଦଯାତ୍ରା କରିଥିଲି। ତ ମୁଁ ଯାଇନା ଫେବୃଆରୀ 2ରେ ରାମ ମନ୍ଦିରରେ ପହଞ୍ଚିଥିଲି ଆଉ ରାମଜୀଙ୍କ ଦର୍ଶନ କରିଥିଲି। ବହୁତ ଜ୍ୟାଦା ଖୁସି ଲାଗିଲା। ଏ ଚିନ୍ତାଧାରା କେମିତି? ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର, 500 ବର୍ଷର ଇତିହାସ, ଏବଂ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାଜ୍ୟବ୍ୟାପୀ ନୁହଁ, ଦେଶବ୍ୟାପୀ ନୁହଁ, ସାରା ବିଶ୍ୱବ୍ୟାପୀ ରାମ ମନ୍ଦିର ଉପରେ ସମସ୍ତଙ୍କର ଆସ୍ଥା ଏବେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି। ଆଉ ତମେ ଯେତେବେଳେ ଯିବାକୁ ବାହାରିଲ, ସେତେବେଳେ ଚାଲି ଚାଲି କାହିଁକି ଏ ଚିନ୍ତାଧାରା କେମିତି ଆସିଲା ମୁଣ୍ଡକୁ? କାରଣ ମୁଁ ବହୁତ ଆଗରୁ ଯେତେବେଳେ ମୋତେ ଶୁଣିବାକୁ ପାଇଲି ଯେ ରାମଲାଲା ତାଙ୍କ ଇଏରେ ଉଦ୍ଘାଟନ ହେବାକୁ ଯାଉଛନ୍ତି, ତ ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି, ତ ମୁଁ ସେତେବେଳେ ନିଷ୍ପତ୍ତି ନେଇଥିଲି ଯେ ଏବେ ବି ରାମଜୀଙ୍କ ଦର୍ଶନ କରିବାକୁ ଯିବି। ତ ମୁଁ ପଦଯାତ୍ରା କରିକି ଯିବି ଆଉ ରାମଜୀଙ୍କ ଦର୍ଶନ କରିବି, ଆଉ ମୁଁ ରାମଜୀଙ୍କ ଦର୍ଶନ କରି ବହୁତ ବହୁତ ଖୁସି ଲାଗୁଛି ମୋତେ। କେମିତି ଜାଣୁଥିଲ ବାଟ ଗୁଡ଼ିକ, ରୁଟ୍ ଯେତେବେଳେ ଯାଉଥିଲ? ତମେ ପ୍ରଥମ ପ୍ରଥମ ଥର ଯାଉଛ, ପୁଣି ଚାଲି ଚାଲି ଯାଉଛ, ବାଟରେ କାଶୀ ଦର୍ଶନ ମଧ୍ୟ କରିଛ, ଏ ରୁଟ୍ ଗୁଡ଼ା ସବୁ କେମିତି ଜାଣୁଥିଲ? ରୁଟ୍ ମ୍ୟାପ୍ରେ ଦେଖି ଦେଉଥିଲି, ତ ଯେତେ ସର୍ଟ ଜାଗା ପଡ଼ୁଥିଲା ସେତେବେଳେ ମୁଁ ସର୍ଟ ଜାଗା ଦେଖିନା ଯାଉନଥିଲି। ସେଠାରେ ଲୋକଙ୍କୁ ହିଁ ପଚାରୁଥିଲି କେଉଁ ରାସ୍ତାରେ ଗଲେ କେମିତି ହେବ, ତ ଲୋକମାନେ ବହୁତ ଜ୍ୟାଦା ହେଲ୍ପ ଆଉ ମଦତ ବି କରୁଥିଲେ ନା ଏଇ ରାସ୍ତାରେ ଯାଆନ୍ତୁ ସେ। ତ ତାପରେ ଯାଇକିନା ମୁଁ କାଶୀରେ ପହଞ୍ଚିଥିଲି 25 ତାରିଖ ଦିନ ଜାନୁଆରୀ 25ରେ। ତ ମହାଦେବଙ୍କ ଦର୍ଶନ ବି କରିଥିଲି କାଶୀରେ ଯାଇକିନା, ତ ବହୁତ ଖୁସି ଲାଗିଲା କାଶୀରେ ଦର୍ଶନ କରିକି ମୋତେ ମହାଦେବଙ୍କର। କେତେ ଦିନ ସମୟ ଲାଗିଥିଲା ଅଯୋଧ୍ୟା, ମାନେ ତାଳଚେରରୁ ଯାଇକି ଅଯୋଧ୍ୟାରେ ପହଞ୍ଚିବ, କେତେ ଦିନ ସମୟ ଲାଗିଥିଲା? ତ ମୋତେ ଟୋଟାଲ ଲାଗିଥିଲା 30 ଦିନ ଲାଗିଥିଲା। ମୁଁ ଜାନୁଆରୀ 4ରେ ଷ୍ଟାର୍ଟ କରିଥିଲି, ପହଞ୍ଚିଥିଲି ଫେବୃଆରୀ 2ରେ ପହଞ୍ଚିକି ରାମଜୀଙ୍କ ଦର୍ଶନ କରିଥିଲି ସେଠାରେ। ବାଟ ସାରା ଯେଉଁମାନେ ଦେଖୁଥିଲେ ସେମାନେ ତୁମକୁ କେମିତି ସ୍ୱାଗତ କରୁଥିଲେ? ରାତିରେ ରହଣି କତରୁ କହୁ କିମ୍ବା ଦିନରେ ଯେତେବେଳେ କୌଣସି ଆବଶ୍ୟକତା ପଡ଼ୁଥିଲା, ରାସ୍ତାରେ ଯେତେବେଳେ ଯାଉଥିଲ, ନୂଆ ନୂଆ ଲୋକଙ୍କ ସହିତ ମିଶୁଥିଲ, ସେ ରାସ୍ତାରେ କେମିତି ଅନୁଭୂତ ହେଉଥିଲା? ସେମାନଙ୍କ ତରଫରୁ କ'ଣ ତୁମକୁ ଫିଡ଼ବ୍ୟାକ୍ ଆସୁଥିଲା? ବହୁତ ଜ୍ୟାଦା ଖୁସି ଲାଗୁଥିଲା କାରଣ ମୁଁ ଏତେ ବାଟରୁ ଆସି ପଦଯାତ୍ରାରେ ଯାଇଥିଲି, ତ ବହୁତ ଲୋକ ସାହାଯ୍ୟ ସହଯୋଗ କରୁଥିଲେ, ବହୁତ ଲୋକ ମାନେ ମଦତ ବି କରୁଥିଲେ। ଆଉ ଧର୍ମେନ୍ଦ୍ର ସାହୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କାରଣ ତାଙ୍କ ପାଇଁ ମୋତେ ଟୋଟାଲ ଉତ୍ତରପ୍ରଦେଶରେ ହେଉ କି ଛତିଶଗଡ଼ ହେଉ କି ଓଡ଼ିଶାରେ ହେଉ, ତାଙ୍କ ପାଇଁ ମୋତେ ବହୁତ ହିଁ ସାହାଯ୍ୟ ସହଯୋଗ ମିଳିଥିଲା। ଆଉ ଆଦିତ୍ୟ ସାର୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ତାଙ୍କ ପାଇଁ ବି ଟୋଟାଲ ଡ୍ରାଇଭର ମହାସଂଘଠୁ ବହୁତ ଜ୍ୟାଦା ସାହାଯ୍ୟ ସହଯୋଗ ମିଳିଥିଲା। ଆଉ ସବୁ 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 ସଂଘ ଡ୍ରାଇଭର ସଂଘମାନେ ମୋତେ ବହୁତ ଜ୍ୟାଦା ମଦତ କରିଥିଲେ, ଛତିଶଗଡ଼ରେ ବି ବହୁତ ମଦତ ମିଳିଥିଲା ମୋତେ। ନିଶ୍ଚିତ ଭାବରେ ଏବେ ଗୋଟେ କଥା କହିପାରିବ କି ତମେ ବହୁତ ଖୁସି ଅଛ? ଆଜ୍ଞା ବହୁତ ଖୁସି ଅଛି ରାମଜୀଙ୍କ ଦର୍ଶନ କରିକି। ତ ଖାଲି ମୁଁ ଏକୁଟିଆ ଯାଇନଥିଲି, ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ତାଙ୍କ ଭରସା ହିଁ ମୋ ସହିତ ଯାଇଥିଲା। ତାଳଚେରର ଯୁବକ ଅଯୋଧ୍ୟାରେ ଯାଇ ଚାଲି ଚାଲି ପହଞ୍ଚିବା ଏବଂ ରାମ ମନ୍ଦିର ଦର୍ଶନ କରି ଫେରିବା ପରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ କିପରି ଭାବରେ ଓଡ଼ିଶାବାସୀଙ୍କର ଭଲ ପାଇବାକୁ ନେଇ ସେ ଯାଇଥିଲେ ଏବଂ ସେ ଯେଉଁ ପହଞ୍ଚିଥିଲେ, ଯାହା ଅନୁଭୂତି ଥିଲା, ଯାହା ଦୀର୍ଘ ବର୍ଷର ଅପେକ୍ଷା ଥିଲା, ଏବଂ ଯେଉଁ ଚିନ୍ତାଧାରା ନେଇ ସେ ପ୍ରସ୍ତୁତ କରୁଥିଲେ ଚାଲି ଚାଲି ଯିବେ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ କରିବେ, ପରିଶେଷରେ ରାମ ମନ୍ଦିର ଦର୍ଶନ କରିଛନ୍ତି ଏବଂ ଫେରିକି ଆଜି ଆମ ସହିତ ପ୍ରତିକ୍ରିୟା ରଖୁଥିଲେ କିପରି ଥିଲା ସେ ଯାତ୍ରାର ଅନୁଭୂତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।